କଟକ ବାସଳିହତା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ କଟକ ନରସିଂହପୁର ମୁଖ୍ୟ ରାସ୍ତାର ବାସଳିହତା ଛକଠାରେ 65 ନମ୍ବର ରାଜ୍ୟ ରାଜପଥକୁ ରାସ୍ତା ଅବରୋଧ କରିଛନ୍ତି ବାଲିଝରି ପଞ୍ଚାୟତ ଅଧୀନରେ ଥିବା କୁମ୍ଭୀର ତଇଲା ଗ୍ରାମବାସୀମାନେ। ସୂଚନା ଅନୁଯାୟୀ ଗତକାଲି ସନ୍ଧ୍ୟା 6 ଘଣ୍ଟିକା ସମୟରେ ଏକ ସିମେଣ୍ଟ ବୋଝେଇ ଆଇଚର ଗାଡ଼ି ଯାହାର ନମ୍ବର OD02CM0393 ଦାଶରଥୀପୁରଠାରେ ସିମେଣ୍ଟ ଖାଲି କରି ଫେରୁଥିବା ସମୟରେ ଘଟିଯାଇଛି ଏକ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ହୋଇଥିବା ବ୍ୟକ୍ତି ଜଣକ ହେଲେ କୁମ୍ଭୀରତୋଳା ଗ୍ରାମର ଆକୁଳ ବେହେରା, ବୟସ 58 ବର୍ଷ। ଆହତ ଅବସ୍ଥାରେ ଆକୁଳ ବେହେରାକୁ 108 ଆମ୍ବୁଲାନ୍ସ ଯୋଗେ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ କାନପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇବା ସହିତ ଲୋକମାନଙ୍କୁ ବୁଝାସୁଝା କରୁଛି। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM ନ୍ୟୁଜ୍ 8।